ନମସ୍କାର। କାର୍ତ୍ତିକ ପୂର୍ଣ୍ଣମୀ ସକାଳୁ ଆମେ ସମସ୍ତେ ନଦୀ, ପୋଖରୀ, ନାଳରେ କଦଳୀ ଗଛରେ ପ୍ରସ୍ତୁତ ଡଙ୍ଗା ହେଉ କି କାଗଜରେ ଡଙ୍ଗା ହେଉ କିମ୍ବା ନୂତନ ପ୍ରଣାଳୀରେ ନିର୍ମାଣ କରାଯାଇଥିବା ଡଙ୍ଗା ଆମେ ନଦୀ, ନାଳ, ପୋଖରୀରେ ସମସ୍ତେ ଭସାଇଥାଉ। କିନ୍ତୁ ଆମ ମଧ୍ୟରୁ କେତେ ଜଣ ଜାଣିଥିବା ବେଳେ ଆଉ କେତେ ଜଣଙ୍କ ପାଇଁ ଏହା ଅଜଣା। ଆମେ କାହିଁକି ଡଙ୍ଗା ଭସାଉ, ଏହା ଏକ ରହସ୍ୟ। ଆସନ୍ତୁ ଏହି ରହସ୍ୟ ଉପରେ ଜାଣିବା। ପ୍ରଥମେ ଜାଣି ରଖନ୍ତୁ, ଆମ ଓଡ଼ିଶାରେ ସାଧବ ପରିବାରକୁ ବର୍ଣ୍ଣନା କରେ, ଯେଉଁଥିରେ ଜଣେ ଧନୀ ବ୍ୟବସାୟୀ ଥିଲେ, ଯାହାଙ୍କର ସାତ ପୁତ୍ର ଏବଂ ତଅପୋଇ ନାମକ ଜଣେ ଝିଅ ଥିଲେ। ପରିବାର ସାନ ହୋଇଥିବାରୁ ତଅପୋଇଙ୍କୁ ବାପା, ଭାଇମାନେ ସମସ୍ତେ ସ୍ନେହ ଶ୍ରଦ୍ଧାରେ ବଢ଼ାଇଥିଲେ। ସମସ୍ତେ ବହୁତ ଭଲ ପାଉଥିଲେ। ବ୍ୟବସାୟୀ କରିବା ପାଇଁ ତାଙ୍କ ପୁଅ ଏବଂ ଏକ ବାଣିଜ୍ୟ ଯାତ୍ରା ନେବାକୁ ସ୍ଥିର କଲେ। ସାଧବ ପୁଅମାନେ ଏବଂ ବଣିକମାନେ ବାଣିଜ୍ୟ ଆରମ୍ଭ କରିବା ପାଇଁ କାର୍ତ୍ତିକ ମାସକୁ ଶୁଭ ବୋଲି ବିବେଚନା କରନ୍ତି, କାରଣ କାର୍ତ୍ତିକ ମାସକୁ ଓଡ଼ିଶାରେ ଶୁଭ ଏବଂ ପବିତ୍ର ବୋଲି ବିବେଚନା କରାଯାଏ। ଏଣୁ କାର୍ତ୍ତିକ ପୁନେଇ ଦିନ ଏହି ବୋଇତ ବନ୍ଦାଇ ଏବଂ ବାଣିଜ୍ୟ ଯାତ୍ରା ଆରମ୍ଭ କରନ୍ତି, କାରଣ ବୋଇତ ନାମକ ଏକ ଜାହାଜ ସାଧବ କିମ୍ବା ବଣିକ ନାବିକମାନେ ଯାତ୍ରା କରନ୍ତି। ସେମାନେ ଦକ୍ଷିଣ ପୂର୍ବ ଏସିଆର ସମୁଦ୍ର ଦୂରବର୍ତ୍ତୀ ଅଞ୍ଚଳରେ ଲୋକଙ୍କ ସହ ବାଣିଜ୍ୟ କରିବାକୁ ମାସ ମାସ ଧରି ଯାତ୍ରା ଆରମ୍ଭ କଲେ। କାର୍ତ୍ତିକ ପୂର୍ଣ୍ଣିମାରେ ତାଙ୍କ ଯାତ୍ରା ଆରମ୍ଭ କରିବା ପାଇଁ ଶୁଭ ବୋଲି ବିବେଚନା କରାଯାଇଥିଲା। ଏହା ମଧ୍ୟ ମାସର ଏହି ସମୟ ମଧ୍ୟରେ, ଯେତେବେଳେ ନଭେମ୍ବରରୁ ଉତ୍ତର ପୂର୍ବ ମୌସୁମୀ ପବନ ପ୍ରବାହିତ ହେବାକୁ ଲାଗିଲା, ଯାହା ବାଣିଜ୍ୟ ନାବିକମାନଙ୍କ ପାଇଁ ଅନୁକୂଳ ଥିଲା, ଯେହେତୁ ପବନ ସେମାନଙ୍କୁ ଡଙ୍ଗାରେ ଜାହାଜକୁ ଦକ୍ଷିଣ ସମୁଦ୍ର ଦେଇ ଶ୍ରୀଲଙ୍କା ଆଡ଼କୁ ନେଇ ଯାଉଥିଲା। ଏହାପରେ ସମୁଦ୍ର ସ୍ରୋତ ବ୍ୟବହାର କରି ସେମାନେ ଭାରତ ମହାସାଗର ପାର ହୋଇ ଦକ୍ଷିଣ ପୂର୍ବ ଏସିଆ ପହଞ୍ଚିଥିଲେ, ଯେଉଁଠାରେ ସେମାନେ ବାଣିଜ୍ୟ ପାଇଁ ବିଭିନ୍ନ ସ୍ଥାନକୁ ଯାଉଥିଲେ। ଜାହାଜ ଗୁଡ଼ିକ ବାଣିଜ୍ୟ କରିବା ପାଇଁ ଶ୍ରୀଲଙ୍କାରୁ ଶ୍ରୀଲଙ୍କାକୁ ଫେରିବା ଏବଂ ମେ ମାସ ଦକ୍ଷିଣ ପଶ୍ଚିମ ମୌସୁମୀର ଫାଇଦା ଉଠାଇବା ପାଇଁ ଠିକ୍ ସମୟ ଘରକୁ ଫେରିବା ପାଇଁ ଜାହାଜ ସମୁଦ୍ର ପ୍ରତିକୂଳ ଲାଭ ଉଠାଇ ପାରୁଥିଲା। ଏଣୁ ଭ୍ରମଣକାରୀ ନାବିକମାନଙ୍କ ପରିବାର ମହିଳାମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେମାନଙ୍କ ନିରାପତ୍ତା ଯାତ୍ରା ଏବଂ ପ୍ରତ୍ୟାବର୍ତ୍ତନ ପାଇଁ ରୀତିନୀତି ଭାବେ ପାଳନ କରନ୍ତି, ଯାହା ପରଠାରୁ ବୋଇତ ବନ୍ଦାବନ ବା ଡଙ୍ଗା ଭସା ବା ଡଙ୍ଗା ପୂଜା ପରମ୍ପରା ଓଡ଼ିଶାରେ ଆଜି ମଧ୍ୟ ବଞ୍ଚି ରହିଛି। ଏବଂ ଆମେ ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମା ଦିନ କାଗଜ ଡଙ୍ଗା, କଦଳୀ ଗଛରେ ତିଆରି ହୋଇଥିବା ଡଙ୍ଗା, ଡଙ୍ଗାରେ ବାଦାମ ଏବଂ ପାନପତର ଏବଂ ଗୁଆ ଫୁଲ, ଦୀପ ଥୋଇ ପୂଜା କରିଥାଉ ଏବଂ ଏହାକୁ ସମୁଦ୍ର, ନଈ, ପୋଖରୀରେ ଭସାଇ ଦେଇଥାଉ। ଏହା ମଧ୍ୟ ପିତୃପୁରୁଷଙ୍କ ସମୁଦ୍ର ଦେଇ ଯାତ୍ରା କରିବା ଏକ ପ୍ରତୀକ ଅଙ୍ଗ ଭଙ୍ଗୀକୁ ଦର୍ଶାଏ। ଏବଂ ଆମେମାନେ ଡଙ୍ଗା ଭସାଇଲା ବେଳେ କହିଥାଉ, "ଆକା ମା ବାଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।" ଏହା କହି ଆମେ ଡଙ୍ଗା ଭସାଇଥାଉ। ଏବଂ ଏହା ଛଡ଼ା ଓଡ଼ିଶାର କଟକରେ ବାଲିଯାତ୍ରା ନାମକ ଏକ ପର୍ବ ଆୟୋଜିତ ହୁଏ। ଏହା ମହାନଦୀ କୂଳରେ କଟକ ସ୍ଥିତ ଗଡ଼ଗଡ଼ିଆ ଘାଟରେ ଆୟୋଜିତ ହୁଏ। ଏହା ଏକ ଏହି ଐତିହାସିକ ଦିନକୁ ମନେ ରଖିବା ପାଇଁ ବାଲିଯାତ୍ରା କଟକରେ ଅନୁଷ୍ଠିତ ହୁଏ ଏବଂ ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଏହି ଯାତ୍ରାରେ ଅଂଶଗ୍ରହଣ କରି ଏହି ଯାତ୍ରାକୁ ଉପଭୋଗ କରନ୍ତି। ଧନ୍ୟବାଦ।